ବାଦ ବିବାଦ ପାଇଁ ଏକ ବର୍ଷ ଧରି ବନ୍ଦ ରହିଛି ଅଙ୍ଗନବାଡ଼ି କେନ୍ଦ୍ର। ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି କୋମଳମତୀ ଶିଶୁଙ୍କ ସମେତ ଗର୍ଭବତୀ ମହିଳା। ନୀରବ ଦ୍ରଷ୍ଟା ସାଜିଛି ଜିଲ୍ଲା ପ୍ରଶାସନ। କଟକ ସଦର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଆଇତିପୁର ପଞ୍ଚାୟତ ଅଧୀନରେ ଥିବା 17 ନମ୍ବର ୱାର୍ଡ ଦାମୋଦରପୁର 4 ନମ୍ବର ୱାର୍ଡରେ ଥିବା ଅସ୍ଥାୟୀ ଅଙ୍ଗନବାଡ଼ି କେନ୍ଦ୍ରରେ ଦେଖାଦେଇଛି ଏଭଳି ଅଭାବନୀୟ ଘଟଣା। ସମସ୍ୟା ହେଉଛି, ସେ ଯେ ସୁପ୍ରଭ ଦାସ, ସେ ଜାତିରେ ବ୍ରାହ୍ମଣ, କିନ୍ତୁ ଆମର ହେଉଛନ୍ତି ଭୋଇ। ସେ ଆମ ପିଲାକୁ ଛୁଆଁ ଛୁଇଁ କରନ୍ତି ନାହିଁ, ଖାଦ୍ୟ ବି ଠିକ୍ ସେ ଦିଅନ୍ତି ନାହିଁ। ଏମିତିକି ଖାଦ୍ୟ ଯେଉଁ ଦିଅନ୍ତି, ଏମିତି ବିସ୍କୁଟ କି ଘି ପିଠା ଏମିତି ଦିଅନ୍ତି। ଖାଦ୍ୟର କଥା ରୋଷେଇ ଯାହା କରନ୍ତି, କିନ୍ତୁ ଅଣ୍ଡା ଖାଦ୍ୟରେ ଦିଅନ୍ତି ନାହିଁ ଜମା, ଯାହା ବଣ୍ଟନରେ ଦିଅନ୍ତି। ତାପରେ ସିଏ ଟିକେ ଆମକୁ ଆମେ ଭୋଇ ବୋଲି ଛୁଆଁଛୁତି କରନ୍ତି ନାହିଁ, ବାରନ୍ତି। ହଁ, ଯାଇଛୁ, କଲେକ୍ଟର ଅଫିସ୍ ଯାଇଛୁ, ବିଡ଼ିଓ ଅଫିସ୍ ଯାଇଛୁ, ସାର୍ଙ୍କ ଯେଉଁ ମୋହନ ମାଝୀ ସାର୍, ତାଙ୍କ ପାଖକୁ ବି ଯାଇଛୁ, କିନ୍ତୁ କିଛି ଇନକ୍ୱାରି ହେଇନି କି କେହି ବି ଆମ କଥା ଶୁଣି ନାହାନ୍ତି। ଖାଦ୍ୟ ଯେଉଁ ଅଣ୍ଡା ଆମର ଦିଆ ହୁଏ, ଅଣ୍ଡା ଖାଦ୍ୟ ଦିଆ ହୁଏନି। ଏଇ ବଡ଼ି ତରକାରୀ, ଭାତ, ଡାଲମା ଏଇଆକୁ ସବୁ ଦେଇ ଦିଅନ୍ତି କି ଦିଦି ମିଟିଂ ଗଲେ ଜଳଖିଆ ଦେଇ ଦିଅନ୍ତି, ଏଇସବୁ ଦିଆ ହୁଏ। ଆଚ୍ଛା, ସରକାରଙ୍କର ନିୟମ ଅଛି ଅଣ୍ଡା, ଛତୁଆ ଏସବୁ ତ ଅଙ୍ଗନବାଡି କେନ୍ଦ୍ରରେ ଆଜ୍ଞା, ମୁଁ ଯାଏ। କହିପାରିବିନି ସେ, କାହିଁକି ନା ମୋତେ ଯାହା ଦେବେ ମୁଁ ତାହା କରିକିନା ଦେବି। ନାଇଁ, ଯାହା ଯାହା ସେଠି ଅଭିଯୋଗ କଲେ ଅଙ୍ଗନବାଡ଼ି ପିଲାଙ୍କର ଅଭିଭାବକ ଏବଂ ଯେଉଁ ଗ୍ରାମର ଯେଉଁମାନେ ଥିଲେ ଅଧିବାସୀ, ସେ ସମସ୍ତ କୌଣସି ଅଭିଯୋଗର ସତ୍ୟତା ସିଏ ମାନେ ର ଉତ୍ତର ସେ ରଖିପାରିଲେ ନାହିଁ, ଯେଉଁଥିପାଇଁ କି ଗ୍ରାମବାସୀ ମଧ୍ୟ ଉତ୍କ୍ଷିପ୍ତ ହେଲେ ଏବଂ ତାପରେ ପରବର୍ତ୍ତୀ ସମୟରେ ସେ ତାଙ୍କ ନାଁରେ ମିଥ୍ୟା ଅଭିଯୋଗ ଆଣିଥିବା ମଧ୍ୟ କନ୍ଦରପୁର ଥାନାରେ, ଯେଉଁଟା ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଇଛନ୍ତି ନ୍ୟାୟ ପାଇଁ। ସେ କଥା ବି ମୋ ନଜରକୁ ଆସିଛି ବା ମୁଁ ଜାଣିଛି, ସେ ସୂଚନା ମୋ ପାଖରେ ଅଛି। ଏବଂ ବାରମ୍ବାର ସେମାନେ ବିଭିନ୍ନ କଟକର ପ୍ରଶାସନିକ ସ୍ତରରେ ତାଙ୍କର ଅଭିଯୋଗ ଦେଲା ପରେ କୌଣସି ସମାଧାନ ହେଇପାରି ନାହିଁ। ଏବଂ ମୋର ଏଠି କଲେ ଗୋଟିଏ କଥା କହିବାର ଯେ କଟକ ଭଳିଆ ଜିଲ୍ଲା, ଯେଉଁଠି ପୁରୁଣା ରାଜଧାନୀ ବୋଲି ଆମେ ସମସ୍ତେ ଜାଣିଛେ, ସେଠି ମାନ୍ୟବର ଜିଲ୍ଲାପାଳ ଜଣେ ଦକ୍ଷ, ଉପଜିଲ୍ଲାପାଳ ଦକ୍ଷ ଏବଂ ଲୋକପ୍ରତିନିଧି ଭାବେ ଯିଏ ୟାଙ୍କୁ ନିର୍ବାଚିତ କରିଛନ୍ତି କଟକ ସଦରବାସୀ, ତାଙ୍କୁ ମଧ୍ୟ ସେ ଅଭିଯୋଗ କରିଛନ୍ତି। ଏବଂ ଆମେ ଯେତେ ଲୋକପ୍ରତିନିଧି ଅଛୁ, ସେ ସମସ୍ତଙ୍କ ପାଖରେ ତାଙ୍କର ଅଭିଯୋଗ ଅଛି। କିନ୍ତୁ କେହି ବି କାହିଁକି ସେ କଥାକୁ କର୍ଣ୍ଣପାତ କରୁନାହାନ୍ତି ଏବଂ ସେ ଗ୍ରାମବାସୀଙ୍କର ଅଭିଯୋଗକୁ କାହିଁକି ସମାଧାନ କରୁନାହାନ୍ତି, ମୁଁ ବି ଆଜି ପର୍ଯ୍ୟନ୍ତ ସନ୍ଦିହାନ।